ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଅର୍ଥାତ୍ ଶ୍ରୀରାମଙ୍କର ଏକବାର ନାମ ଜପ ବିଷ୍ଣୁ ସହସ୍ରନାମର 1000 ନାମ ଜପ ସହ ସମାନ ଅଟେ। ସୃଷ୍ଟିର ନିୟମ ଅନୁଯାୟୀ ମାତା ପିତାଙ୍କ ମିଳନରୁ ଉଭୟଙ୍କର ଅଂଶ ଅନୁସାରେ ସୃଷ୍ଟି ହୋଇଥାଏ ଶିଶୁ। ପରିବାରରେ ନୂତନ ସଦସ୍ୟ ଆଗମନ ଖୁସିରେ ଘର ହୋଇଥାଏ ଉତ୍ସବ ମୁଖରିତ। ସତେ ଯେପରି ଆନନ୍ଦ ରୂପୀ ନୀଳସାଗର ବନ୍ଧୁ ପରିଜନଙ୍କ ମୁଖରେ ଖୁସିର ଲହଡି ଭାଙ୍ଗିଥାଏ ଏବଂ ଶାମୁକାର ମୋତି ପରି ଆଶୀର୍ବାଦ ଅଜାଡି ଦେଇଥାଏ କୁନି ଶିଶୁର ମସ୍ତକ ଉପରେ। ଆଉ ସେହି ପବିତ୍ର ଦିବସକୁ ମନେ ରଖିବା ପାଇଁ ଉକ୍ତ ଶିଶୁଟିର ଜନ୍ମ ଦିବସକୁ ପ୍ରତିବର୍ଷ ଜନ୍ମଦିନ ଭାବରେ ପାଳନ କରାଯାଇଥାଏ। ଠିକ୍ ସେହିପରି ଯୁଗଜନ୍ମା ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ତିଥିକୁ ଯୁଗ ଯୁଗ ଧରି ସ୍ମରଣ ରଖିବା ପାଇଁ ସନାତନ ଧର୍ମୀମାନେ ରାମ ନବମୀ ଦିନଟିକୁ ପାଳନ କରିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ରାମ ନବମୀ କେବେ, କାହିଁକି ଆଉ କିପରି ଭାବରେ ପାଳନ କରାଯାଇଥାଏ। ବନ୍ଧୁଗଣ, ସାରା ଜଗତ ପ୍ରେରଣା ହେଲେ ପ୍ରଭାବ ହେଉଛନ୍ତି ଶ୍ରୀରାମ। ସାରା ଜଗତ ମଙ୍ଗଳମୟ ହେଲେ ଅଧରରେ ହସ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସେଇ ଅଧରରେ ଚିର ସ୍ମିତହାସ୍ୟ ଧାରାକୁ ନେଇ ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପବିତ୍ର ଅଯୋଧ୍ୟା ଭୂଇଁରେ ଜନ୍ମ ଗ୍ରହଣ କରିଥିଲେ ଶ୍ରୀରାମ। ରଘୁବଂଶୀ ରାଜା ଶ୍ରୀ ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ସ୍ନେହର ଅଂଶ ଭାବରେ ଜନ୍ମ ଗ୍ରହଣ କରିଥିଲେ ଶ୍ରୀରାମ। ଆଉ ଏହି ପବିତ୍ର ତିଥିକୁ ପ୍ରତ୍ୟେକ ବର୍ଷ ରାମ ନବମୀ ଭାବରେ ପାଳନ କରାଯାଇଥାଏ। ଆଉ ଏହି ଦିନ ପ୍ରଭୁ ଶ୍ରୀ ରାଜୀବଲୋଚନଙ୍କର ପୂଜା ଆରାଧନା କରିବା ପାଇଁ ସବୁଆଡେ ଦେଖାଯାଏ ଭକ୍ତିମୟ ପରିବେଶ। ମନରୁ ଲିଭିଯାଏ ଦୁଃଖ ଆଉ କଷ୍ଟର ଅବଶୋଷ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମର ନିଆରା ରହସ୍ୟ ବିଷୟରେ। ସ୍ୱର୍ଗପୁର ସହ ସମାନ ଐଶ୍ୱର୍ଯ୍ୟ ଲାଭ କରିଥିବା ଅଯୋଧ୍ୟା ନଗରୀରେ ରଘୁବଂଶରେ ରାଜା ଥିଲେ ରାଜା ଦଶରଥ। ରାଜା ହୋଇଥିଲେ ମଧ୍ୟ ସେ ପ୍ରଜାମାନଙ୍କୁ ପୁତ୍ର ଭାବରେ ପାଳନ କରୁଥିଲେ। ରୂପ ଏବଂ ଗୁଣରେ ପରିପୂର୍ଣ୍ଣ ରାଜା ଦଶରଥଙ୍କ ପାଖରେ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ନାମରେ ତିନୋଟି ରାଣୀ ଥିଲେ। ଏହି ତିନି ରାଣୀଙ୍କ ସହିତ ରାଜା ଦଶରଥଙ୍କର ଦିନ ଖୁବ ଖୁସିରେ କଟୁଥିଲା। କିନ୍ତୁ ରାଜାଙ୍କ ମନରେ ଗୋଟିଏ ଦୁଃଖ ଥିଲା, ଆଉ ତାହା ହେଲା ରାଜା ଦଶରଥଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ରାଜା ଦଶରଥ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। କୁଳଗୁରୁ ବଶିଷ୍ଠ ଏବଂ ଋଷି ଶୃଙ୍ଗଙ୍କ ପୁତ୍ରକାମେଷ୍ଟି ଯଜ୍ଞ ସମାପନ ପରେ ରାଜା ଦଶରଥଙ୍କୁ ଯଜ୍ଞ ଶେଷରେ ଏକ ଚରୁ ଅନ୍ନ ପ୍ରାପ୍ତ ହୋଇଥିଲା। ଏବଂ ଏହି ଚରୁ ଅନ୍ନକୁ ସେବନ କରି ତିନି ରାଣୀ ଗର୍ଭବତୀ ହୋଇଥିଲେ। ଯଜ୍ଞର ଫଳ ସ୍ୱରୂପ ତଥା ଦୁଷ୍ଟ ରାବଣର ଅତ୍ୟାଚାରରୁ ସଂସାରକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମ ରୂପରେ ମାତା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ଗ୍ରହଣ କରିଥିଲେ। କୈକେୟୀଙ୍କ ଗର୍ଭରୁ ଭରତ ଏବଂ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ନାମରେ ଦୁଇ ଯମଜ ସନ୍ତାନ ଜନ୍ମ ଗ୍ରହଣ କରିଥିଲେ। ପବିତ୍ର ଚୈତ୍ର ନବମୀର ଏହି ତିଥିରେ ପ୍ରଭୁଙ୍କର ଆଗମନ ଯୋଗୁଁ ସତେ ଯେପରି ଧରା ସତେଜିତ ହୋଇଉଠିଲା। ଭଅଁରର ଗୁଣୁ ଗୁଣୁ ଶବ୍ଦରେ ଫୁଲରୁ ଫୁଲ ଏହି ଖୁସିର ଖବର ସାରା ଜଗତରେ ବ୍ୟାପିଗଲା। ପ୍ରଭୁ ଶ୍ରୀରାମଙ୍କ ଏହି ଶିଶୁରୂପୀ ନବମ ଅବତାରକୁ ଦେଖିବା ପାଇଁ କେବଳ ମନୁଷ୍ୟ ନୁହେଁ, ଦେବତାମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଗଲା। ଏବଂ କମଳ ରୂପୀ ଶିଶୁ ଶ୍ରୀରାମଙ୍କୁ ଦର୍ଶନ କରି ଦେବତାମାନେ ନିଜ ନିଜର ଦର୍ଶନ ଅଭିଳାଷ ପୂରଣ କରିଥିଲେ। କୌଶଲ୍ୟା ନନ୍ଦନଙ୍କ ନାମ ଦୁଇ ଅକ୍ଷର, କିନ୍ତୁ ଏହା ଏତେ ମହାନ ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏଥିରେ ଲୀନ ହୋଇଯିବ। ସେ ନାମରେ ଏତେ ଶକ୍ତି ଅଛି ଯେ ଏହି ନାମକୁ ଯିଏ ତୁଣ୍ଡରେ ଧରିବ ସିଏ ଏହି ଭବସାଗରରୁ ତରିଯିବ। ତେଣୁ ସେଥିପାଇଁ ତ ଯଥାର୍ଥରେ କୁହାଯାଏ ଅଖିଳ ବିଶ୍ୱକୁ ଆନନ୍ଦ ଦେବାବାଲା ସୁଖଧାମର ନାମ ହେଉଛି ରାମ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ରାମ ନବମୀ ପାଳନ ଆଉ ରୀତିନୀତି ବିଷୟରେ। ଶୁଭ ଅଶୋକା ଅଷ୍ଟମୀର ରାତିକୁ ବିଦାୟ ଦେଇ ସକାଳର ସିନ୍ଦୁର ଫଟା ସୂର୍ଯ୍ୟଙ୍କର ନାଲି ହସରେ ଆସିଥାଏ ପବିତ୍ର ଚୈତ୍ର ନବମୀ। ଗେରୁଆ ରଙ୍ଗର ଓଢ଼ଣୀ ପିନ୍ଧି ସତେ ଯେପରି ସଜେଇ ହୋଇଥାଏ ଗାଁ କିମ୍ବା ସହରର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ପ୍ରାତଃକାଳରୁ ସ୍ନାନାଦି କର୍ମ ସାରି ଦେହରେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଏବଂ ମନରେ ଭକ୍ତିର ଅତୁଟ ଶସ୍ତ୍ର ଧରି ଶ୍ରୀ ପବନପୁତ୍ର ହନୁମାନ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳି ମନ୍ଦିରର ସାମ୍ନାରେ ଲାଗି ରହିଥାଏ ଏବଂ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ସାରା ଗଗନ ପବନ ପ୍ରକମ୍ପିତ ହୋଇଉଠେ ଏବଂ ସବୁଠି ଦେଖାଦେଇଥାଏ ରାମମୟ ବାତାବରଣ। ପବିତ୍ର ରାମନବମୀ ଉତ୍ସବ ସାରା ଭାରତରେ ପାଳନ ହେଉଥିଲେ ମଧ୍ୟ ପବିତ୍ର ଅଯୋଧ୍ୟା ନଗରୀରେ ଏହା ବିଶେଷ ଆକର୍ଷଣ ଲାଭ କରିଥାଏ। ପ୍ରାତଃକାଳରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇ ରାମ ଭଜନ ଗାଇ ନାଚ ଗୀତର ଆସର ଜମାଇଥାନ୍ତି। ଖାସ୍ କରି ଏହି ଦିନଟିକୁ ବଜରଙ୍ଗ ଦଳ ଏବଂ ରାମ ଭକ୍ତମାନେ ଖୁବ୍ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି।